ଫୁଲ ଫୁଟିଥିବା ଆମେ ଦେଖିଛେ। ତେବେ ଗୋଟିଏ ଗଛରେ ବିଭିନ୍ନ ପ୍ରକାର ଫଳ ଫଳିବା ଆପଣ କେବେ ଦେଖିଛନ୍ତି କି? ଯଦି ନା, ତାହେଲେ ଏବେ ଦେଖନ୍ତୁ। ଗୋଟିଏ ଗଛରେ ଫଳିଛି ଆମ୍ବ, ପିଜୁଳି, ସେଓ, କଦଳୀ, ଜାମ୍ବୁକୋଳି। ଖାଲି ସେତିକି ନୁହେଁ, ଏମିତି 40 ପ୍ରକାର ଫଳ ଫଳିଛି ଏଇ ଗୋଟିଏ ଗଛରେ। ସାରା ବିଶ୍ୱରେ ଏହି ଗଛଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 40 ପ୍ରକାର ଫଳ ଫଳିଥିବା ଏହି ଆଶ୍ଚର୍ଯ୍ୟଜନକ ଗଛର ନାଁ ହେଉଛି ଟ୍ରି ଅଫ୍ 40। ଆମେରିକାରେ ଏହି ଗଛଟି ଦେଖିବାକୁ ମିଳିଛି, ଯେଉଁଥିରେ 40 ପ୍ରକାରର ଅଲଗା ଅଲଗା ଫଳ ଫଳିଛି। ଆଉ ଏହି ସ୍ୱତନ୍ତ୍ର ଗଛକୁ ଯିଏ ଦେଖିଛି ଆଶ୍ଚର୍ଯ୍ୟ ହୋଇଯାଇଛି। ଆମେରିକା ବିଶେଷଜ୍ଞ ସାମ୍ ଭାନ୍ ଏକେନ୍ ଏହି ଟ୍ରୁ ଅଫ୍ 40ର ଆବିଷ୍କାର କରି କୃଷି କ୍ଷେତ୍ରରେ ଆଧୁନିକ କୌଶଳକୁ ସାମ୍ନାକୁ ଆଣିଛନ୍ତି। ତେବେ ଏଭଳି ଗଛ ପାଇଁ ପ୍ରସ୍ତୁତି ବହୁ ପୂର୍ବରୁ ଚାଲି ଆସିଥିଲା। କୃଷି କ୍ଷେତ୍ରରେ ଆସିଥିବା ନୂଆ ଟେକ୍ନୋଲୋଜି କାରଣରୁ ଟ୍ରୁ ଅଫ୍ 40ର ସ୍ୱପ୍ନ ପୂରା ହୋଇଛି ବୋଲି କହନ୍ତି ସାମ୍। ନ୍ୟୁୟର୍କରେ ରହୁଥିବା ସ୍ୟାମ୍ ସେରାକ୍ୟୁଜ୍ ବିଶ୍ୱବିଦ୍ୟାଳୟର ଭର୍ଚୁଆଲ ଆର୍ଟ୍ସର ପ୍ରଫେସର ଅଛନ୍ତି। 2008ରେ ସ୍ୟାମ୍ ବିଭିନ୍ନ ଫଳ ଗଛର ଶାଖାକୁ ଏକାଠି ଯୋଡ଼ି ବହୁ ଫଳ ଫଳିବା ଗଛକୁ ଆବିଷ୍କାର କରିପାରିଛନ୍ତି। ଦେଶର 7ଟି ରାଜ୍ୟର ଏଭଳି 16ଟି ସ୍ୱତନ୍ତ୍ର ଫଳ ଗଛ ଲଗାଯାଇଛି। ତେବେ ଗଛର ମୂଲ୍ୟ ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଟ୍ରୁ ଅଫ୍ 40ର ଗୋଟିଏ ଗଛର ଦାମ ହେଉଛି 19 ଲକ୍ଷ ଟଙ୍କା। ଗ୍ରାଫିଂ ନାମକ ଟେକ୍ନୋଲୋଜି ଜରିଆରେ ପ୍ରଫେସର ସାମ୍ ଏଭଳି କାମ କରିପାରିଛନ୍ତି। ଗୋଟିଏ ଗଛରେ ଏହି 40 ପ୍ରକାର ଫଳ ଫଳାଇବାକୁ